ବୈଶାଖ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ। ଜ୍ୟେଷ୍ଠ ମାସର କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ରଜ ପର୍ବ, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଦେବସ୍ନାନ ପୂର୍ଣ୍ଣିମା। ଆଷାଢ଼ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ଶ୍ରାବଣ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଭାଦ୍ରବ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଜନ୍ମାଷ୍ଟମୀ, ଗଣେଶ ପୂଜା, ସୁନିଆ, ନୂଆଖାଇ। ଆଶ୍ୱିନ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ବିଶ୍ୱକର୍ମା ପୂଜା, ମହାଳୟା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା। କାର୍ତ୍ତିକ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଦୀପାବଳି, ଅଁଳା ନବମୀ, ରାସ ପୂର୍ଣ୍ଣିମା, ବାଲିଯାତ୍ରା। ମାର୍ଗଶିର ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା, ମାଣବସା। ପୌଷ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଧନୁ ସଂକ୍ରାନ୍ତି, ପୁଷ୍ୟାଭେଷକ, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ। ମାଘ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ, ଧନୁଯାତ୍ରା, ଶିବରାତ୍ରି, ଅଗ୍ନି ଉତ୍ସବ, ଜୋରନ୍ଦା ମେଳା। ଫାଲ୍ଗୁନ ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଦୋଳ ପୂର୍ଣ୍ଣିମା, ହୋଲି। ଚୈତ୍ର ମାସରେ କେଉଁ ପର୍ବପର୍ବାଣୀ ପଡ଼େ? ଉତ୍ତର ଶ୍ରୀରାମ ନବମୀ, ଅଶୋକାଷ୍ଟମୀ ଓ ଚୈତ୍ର ପୂର୍ଣ୍ଣିମା।